ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ମୁସ୍ତଫାପୁର ପଞ୍ଚାୟତ ରଘୁନାଥପୁର ଖେଳପଡ଼ିଆ ଆନୁକୂଲ୍ୟରେ 11ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନ ହୋଇଯାଇଛି। ଖେଳଟିକୁ ଶୁଭାରମ୍ଭ ତଥା ଫିତା କଟା ପ୍ରତିଯୋଗିତା କରିଥିଲେ ସରୋଜ ପରିଡ଼ା। ଏହି ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଶ୍ ଜଣାଶୁଣା ଲୋକପ୍ରିୟ ତଥା ଧାମନଗର ବ୍ଲକ ଉପାଧ୍ୟକ୍ଷ ଜଗବନ୍ଧୁ ପ୍ରଧାନ ସାମିଲ ହୋଇଥିବା ବେଳେ ଦୋବଳ ପଞ୍ଚାୟତ ସମାଜସେବୀ ଶେଖ ଅକ୍ତତରୀ ଅଲି ଓ ରଘୁନାଥପୁର ଗ୍ରାମର ବରିଷ୍ଠ ସମାଜସେବୀ ସରୋଜ ପରିଡ଼ା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ଖେଳଟି ଦୋବଳ ଓ ସେଣ୍ଡପୁର ମଧ୍ୟରେ ହୋଇଥିଲା। ସେଣ୍ଡପୁର ଟସ୍ ଜିତି ବ୍ୟାଟିଂ କରିଥିଲେ। 5 ଓଭର ଖେଳ ଖେଳି 35 ରନ୍ କରିଥିଲେ। ଅପର ପକ୍ଷରେ ଦୋବଳ କ୍ରିକେଟ ଟିମ୍ 4 ଓଭର ଖେଳ ଖେଳି 36 ରନ୍ କରିଥିଲେ ଓ ବିଜୟୀ କରିଥିଲା। ଟୁର୍ଣ୍ଣାମେଣ୍ଟ ସହଯୋଗ କରିଥିଲେ ରଘୁନାଥପୁର ୟୁଥ୍ କ୍ଲବ ସମସ୍ତ ସଦସ୍ୟମାନେ। ଖେଳ ଦେଖିବା ପାଇଁ ଗ୍ରାମର ଶହ ଶହ ଦର୍ଶକ ପଡ଼ିଆରେ ଉପସ୍ଥିତ ଥିଲେ। ସର୍ବଶେଷରେ ଖେଳାଳି ତଥା ଦର୍ଶକଙ୍କ ପାଇଁ ମେଲୋଡି ପ୍ରୋଗ୍ରାମ ହୋଇଥିଲା। ମୋ ନାଁ ହେଉଛି ସରୋଜ ପରିଡ଼ା। ତ ଏଠି ରଘୁନାଥପୁରରେ ଯେଉଁ ଗୋଟେ ଖେଳ ଅନୁଷ୍ଠିତ କରୁଥିଲେ, ତ ନୃସିଂହ ନାରାୟଣ ଜେନାଙ୍କ ନାଁରେ, ସେ ତ ବହୁତ ବର୍ଷ ପୂର୍ବରୁ ଖେଳ ଆରମ୍ଭ ଚାଲି ଆସିଛି। ତ ଆଜି ଛୁଆମାନେ ଯେଉଁ ବଞ୍ଚାଇକି ରଖି ଏଠି ଯେଉଁ କହିଛନ୍ତି ଖେଳଟି ଆରମ୍ଭ କରିଛନ୍ତି, ତ ମୋତେ ଡାକିଥିଲେ ଏଠି ଫିତା କାଟିବା ପାଇଁ। ତ ମୁଁ ଆସି ଅନୁଷ୍ଠିତ ଯୋଗଦାନ ଦେଇଥିଲି। ତ ଏଠି ଛୁଆମାନଙ୍କର ଯେଉଁ ରହିଆସିଛି, ଯେଉଁ ମାନେ ମିଶି ଜୋଇସି ଗୋଟେ ଆରମ୍ଭ କରିଛନ୍ତି, ତ ଏଇଟାକୁ ମୁଁ ଚାହୁଁଛି କି ସେମାନେ ବଞ୍ଚେଇ ସେ ଯାଇ ରଖନ୍ତୁ। ତ ଆମ ହିସାବରେ ଯେଉଁଟାକି ଆମେ କରିବୁ ଆଗକୁ ଏ ପଡ଼ିଆ ଯେଉଁ ଯେମିତି ଅଛି, ତ ତାକୁ ଆମେ କେଉଁଠୁ କେମିତି କରିକି ଛୁଆମାନେ କେମିତି ଭଲ ହିସାବରେ ଖେଳିପାରିବେ, ତ ତାକୁ ଆମେ ସେଇଟାକୁ ନେଇକି ଯେଉଁଠୁ କଥା ହେଇକି କେମିତି କ'ଣ କରି ତାକୁ ଆଣିକି ଆମେ ଇଏ କରିବୁ। ତ ଏତିକି କହି ମୁଁ ଧନ୍ୟବାଦ ଜଣେଇବି। ତ ସାଇ ସତ୍ୟ ଧନ୍ୟବାଦ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସଶକ୍ତ ନ୍ୟୁଜ୍।